ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚରେ ଛକା ଚୌକା ବର୍ଷା କଲେ ଇଶାନ କିଶାନ। ସୂଚନା ଅନୁସାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 21 ଓଭର ମଧ୍ୟରେ 112 ରନ୍ରେ 2ଟି ୱିକେଟ୍ ପଡିଥିଲା ଏବଂ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଇଶାନ କିଶାନ। ଇଶାନ କିଶାନ ମୈଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 84 ବଲ୍ ଖେଳି 12ଟି ଛକା ଏବଂ 10ଟି ଚୌକା ସାହାଯ୍ୟରେ 153 ରନ୍ର ଏକ ବିସ୍ଫୋରକ ଶତକ ମାରିଥିଲେ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ 22 ସେପ୍ଟେମ୍ବର 1:30 PM ରେ ଖେଳାଯିବ।